ସାଧବ ସାଧବାଣୀ ଶୁଣନ୍ତୁ। ପେଟ ଉପରେ ହାତ ରଖିକି ବୁଢୀ ଧୋବାଳିଆ ଗୀତ ବୋଲେକି ଶୋଇବି। ତ ଧନରେ କିଏ ଅଛି ସଂସାର ପରୀକ୍ଷା ସରିଗଲା ଏବେ ଫଳ ବାହାରିଲା କର୍ମ ହଉଛି ପରୀକ୍ଷା ଏ କର୍ମ ସରିଗଲା ବୁଢାବୁଢୀଙ୍କର ଏକ ଦିନ ସକାଳୁ ସାଧବ କରିବେ ସାଧବାଣୀ ଟିକେ 3 ଦିନ ଖଣ୍ଡେ ଦୂର ଜାଗାକୁ ଯିବି 10-12 ବର୍ଷ ସାଙ୍ଗେ ସାଙ୍ଗେ ଫେରି ଆସିବି 2-3 ଦିନ ଖଣ୍ଡେ ରହିବି ମାଲ ମସଲା କିଛି ମାର୍ଜନଠୁ ଆଣିବି ପରମାହାଜନ ଠାରୁ 3 ଦିନ ଖଣ୍ଡେ 80 ବର୍ଷର ବୃଦ୍ଧ ବାହାରେ 3-4 ଦିନ ରହିବେ ସାଧବାଣୀ କଲେ ସଖୀ ତୁ ଟିକେ ପୁଅ ଦାୟିତ୍ୱ ନବୁ ଦିନେ ବୃଦ୍ଧ ଗଙ୍ଗା ଘରେ ଭାଜିଆକୁ ବୋଲେ পুত্র দায়িত্ব সজনী লক্ষণে কেলিকি ବାହାରକୁ ଯାଉଛି ବହୁତ ଚିନ୍ତା କରିବୁନି ଯୋଉ ପୁଅ ଆମ ଘରେ ଅଛି ସେ ଜଗତ ଜିତା ଯଦି ମୁଁ ନଥିଲା ବେଳେ କିଛି ଦୁଃଖ ଆସେ କାହାରି ପାଖକୁ ଯିବୁନି ମୋ ପୁଅ ପାଖରେ ଜଣିବୁ ଜଗତ ଜିତା ସାଧବାଣୀ ଏ କଥା କହିଲେ ପୁଅ ପାଖକୁ ଗଲେ ସାଧବ ବଂଶୀ ଧରିଛନ୍ତି ପୁଅ ପାଦ ଛନ୍ଦିଛନ୍ତି ଅନେଇ ଚାହୁଁଛନ୍ତି ମନକୁ ମୋହୁଛନ୍ତି ପହଞ୍ଚିଗଲେ ପୁଅ ପାଖରେ କିଛି ଅସୁବିଧା ନାହିଁ ମା ପୁଅ ଘର ସମ୍ଭାଳିବ ଟିକେ ମା କଥା ବୁଝୁଥିବ ଘର କଥା ବୁଝୁଥିବ ବିଶ୍ୱାସର ସହିତ ସାଧବ ଚାଲିଗଲେ ଦୂର ଦେଶ ପ୍ରଥମ ଦିନ କଥା ବ୍ୟବସାୟ ମହାଜନ ସାଙ୍ଗରେ ଚୁକ୍ତିପତ୍ର ହେଇଗଲା ମାଲ ଜଞ୍ଜାଳ ସରିଲା ଆହୁରି କିଛି ମାଲ ବାକି ଅଛି 3 ଦିନ ଲାଗିବ ସଂଗ୍ରହ କରୁ କରୁ ପ୍ରଥମ ଦିନ ବସା ଘରକୁ ସାଧବ ଗଲେ ଶୋଇବାକୁ ଚେଷ୍ଟା କରେ ଖାଇବାକୁ ଚେଷ୍ଟା କରେ ଖାଇବା ବେଳେକୁ ଅଚଳ ହେଇଯାଉଛି ପ୍ରତ୍ୟେକ ଦିନ ଭୋଜନ ବେଳେ
ପୁଅକୁ ଆଗରେ ବସେଇ ସାଧବ ଭୋଜନ କରନ୍ତି। ଆଜି 17 ବର୍ଷ ପରେ ଭାତ ଗୁଣ୍ଡାଟା ଧରିକି ପାଟିକି ନଉଛନ୍ତି। ପୁଅ କଥା ମନେଗଲେ କରିଗଲା ସାଧବଙ୍କର। ଭାତ ଚଳିଲାନି ଉଠି ଆସିଲେ ସାଧବ ବିହାରୀ ଘର ଚଟେଇ ଗଲା ଗଲେ ଶୋଇବା ପାଇଁ ହେଲାନି ନିଦ କାହିଁକି ନା ସାଧବାଣୀ ଯୋଉ ଚନ୍ଦନ କର୍ପୂର ମୁଣ୍ଡରେ ସୁନ୍ଦର ଭାବରେ ପୁଅକୁ ସଜେଇ ଦିଅନ୍ତି। ସେ କର୍ପୂର ବାସ୍ନାରେ ପ୍ରତ୍ୟେକ ଦିନ ସାଧବ ଶୁଅନ୍ତି। ଆଜି ବର୍ଷା ଘରେ ଶୋଇଛନ୍ତି ଆଖିକି ନିଦ ଆସୁନି କର୍ପୂରର ବାସ୍ନାଟା ମନେ ପଡୁଛି ଆଉ ନିଦ ହେଲାନି। ପ୍ରଥମ ଦିନ ଗଲା ଦ୍ୱିତୀୟ ଦିନ ସେଇ ଅବସ୍ଥା ତୃତୀୟ ଦିନ ସେଇ ଅବସ୍ଥା। ମା ମାନେ ସଜ୍ଜନ ମଣ୍ଡଳୀ ଚିନ୍ତା କଲେ 80 ବର୍ଷର ବୁଢାଟା 3 ଦିନ ହେଲା ଖାଇନି ନା ଶୋଇନି। ଯେତେ ଖାଇଲେ ମଧ୍ୟ ଯଦି ଗୋଟିଏ ଦିନ ଆମେ ରାତି ଅନିଦ୍ରା ହେଇଯିବା ତା ପରଦିନ ଆମକୁ ପାଗଳ ଭଳିଆ ଗୋଡ ଉଠେଇ ସେଠେଇ ପଡେ। 80 ବର୍ଷର ବୁଢାଟା 3 ଦିନ ହେଲା ଖାଇନି ନା ଶୋଇନି କଣ କରିବ? ବାଚାଳଙ୍କ ଭଳିଆ ପାଗଳଙ୍କ ଭଳିଆ ହେଲା। 3 ଦିନକୁ 3 ଯୁଗ ମଣି ଗୋଡ ପଡୁଛି ଏଠି ସେଠି 3 ଦିନ ହେଲା ଖାଇନାହାନ୍ତି 3 ଦିନ ହେଲା ଶୋଇନାହାନ୍ତି। ଚାଲିଲେ ମହାଦେବ ମୁଢା ଚାଲିଲେ ଗୋଟେ ବାଟ ଏଠି ସେଠି ଗୋଡ ପଡୁଛି। ବୟସ ପାଶୋଇ ଚାଲେ ଆଣ୍ଟ କରି ନମାନଇ ବାଟ গোবিন্দ গোপাল মাধব মুন্ডেইଛନ୍ତି ଗଣ୍ଠିଲି ସାଧୁଗୁଡା ଚାହୁଁଛନ୍ତି ଯୋଉଠି ପାଖ ବାଟ କୋଉଠି କାଦୁଅପୂର୍ଣ୍ଣ ରାସ୍ତା କୋଉଠି ପଥୁରିଆ ରାସ୍ତା ସଡ଼କରେ ନ ଯାଇ ସେଠି ବିଳମ୍ବିତ ପର୍ଯ୍ୟନ୍ତ ଶୀଘ୍ର ପହଞ୍ଚିବେ। ପହଞ୍ଚିଗଲେ ଗାଁ ଦରକାର ଗୋଟେ ଛୋଟିଆ ଗହିରିଆ ବାଟ ଅଛି ପହଞ୍ଚିଯିବେ ଗାଁ ସେଇ ବାଟରେ ପହଞ୍ଚି ବସିବ। କାଦୁଅପୂର୍ଣ୍ଣ ଜାଗା ଯେତେବେଳେ କାଦୁଅପୂର୍ଣ୍ଣ ହୁଡରୁ ଗାଁ ଦାଣ୍ଡକୁ ଉଠନ୍ତି ଉଠିଗଲା ବେଳେ ଆଜ୍ଞା ଗୋଡଟା ଖସିଗଲା ଗାଁ ମଝିରେ ମହାଜନ ପୁଡାଟା ପଡିଗଲା। ପଛପଟା ମାର ହେଇଗଲା ଆଖି ଖୋଲିଛି ପ୍ରାଣବାୟୁ ଚାଲିଗଲା।